ଘରେ ଘରେ ଏଲଇଡି ବଲ୍ବ ବ୍ୟବହାର କରିବା। ଶକ୍ତି ସଂରକ୍ଷଣ କରିବା ପାଇଁ ହାତ ବଢାଇ ଶକ୍ତି ସଂରକ୍ଷଣ ପାଇଁ କରିବା ସଂକଳ୍ପ। ନଷ୍ଟ ହେଲେ ଥରେ ଆଉ ନଥିବା ବିକଳ୍ପ। ଶକ୍ତି ହିଁ ଜୀବନ। ଶକ୍ତି ହିଁ ଜୀବନ। ସକଳ ଔଷଧି ଜଗତ ପାଇଁ କରିବା ଏହାର ସଂରକ୍ଷଣ। ଶକ୍ତିର ବ୍ୟବହାର କମ୍ କରିବା। ଅଧିକ ଆମେ ଲାଭବାନ ହେବା। ଆଜି ଶକ୍ତିର ଅପଚୟ ଘରେ ଘରେ ଏଲଇଡି ବଲ୍ବ ବ୍ୟବହାର କରିବା। ଶକ୍ତି ସଂକଟକୁ ରୋକିପାରିବା। ଶକ୍ତି ସଂରକ୍ଷଣ କରିବା ପାଇଁ ଦେବାରେ ହାତ ବଢାଇ ଶକ୍ତି ସଂରକ୍ଷଣ ପାଇଁ କରିବା ସଂକଳ୍ପ। ନଷ୍ଟ ହେଲେ ଥରେ ଆଉ ନଥିବା ବିକଳ୍ପ। ଶକ୍ତି ସଂରକ୍ଷଣ କରିବା ଏହା ଉଦ୍ଦେଶ୍ୟରେ କିଛି ମୁଁ କହିବି। ଆମର ଏହି ଦିବସଟି ମୁଖ୍ୟତଃ ବିଦ୍ୟୁତକୁ କେମିତି ଆମେ ବଞ୍ଚେଇବା, କରେଣ୍ଟ, ବିଦ୍ୟୁତ ମିନ୍ସ କରେଣ୍ଟ, ତା ଉପରେ ଲୋକମାନଙ୍କୁ ଆୱାରନେସ୍ ବା ସେମାନଙ୍କୁ କିଛି ଆ ବିଷୟରେ ଜଣାଇବାର ବୋଲି ଆମର ଉଦ୍ଦେଶ୍ୟ ଥିଲା। ତେଣୁ ଆମେ ବି ସେ ବିଷୟରେ ଜାଣିବା ପ୍ରଥମେ। ମୁଁ ବି ବହୁତ ଥର ସ୍କୁଲକୁ ଆସିଲା ପରେ ଯେତେବେଳେ ହଷ୍ଟେଲକୁ ଯାଏ ବୁଲିଲା ବେଳେ ସଫାସଫି ହେଇଛି ନା ସେଇଠି ଫ୍ୟାନ୍ ଯାକ ବୁଲୁଛି, ଯାହାକି କରେଣ୍ଟ ଦ୍ୱାରା ବୁଲୁଛି। ସେଇଟା ଆମେ କରେଣ୍ଟ ଲସ୍ କରୁଛେ ନା ନାହିଁ, ଆମେ ବେକାରେ ଲଗାଉଛେ। ଯେତେବେଳେ ଆବଶ୍ୟକ ଆମେ ସେତେବେଳେ ଲଗାଇବା, ଯେତେବେଳେ ଆବଶ୍ୟକ ନାହିଁ ସେତେବେଳେ ଲଗାଇବାକୁ ଏଇଟା କୁହାହେଉଛି। ସେମାନେ ଏପ୍ରତି ଜାଗ୍ରତ ହେବେ ଯେ ଯେତେବେଳେ ଆମର କରେଣ୍ଟର ଆବଶ୍ୟକ ନାହିଁ କି ପଳେଇ ଆସୁଛୁ ଆମେ ସ୍କୁଲକୁ, ଆମେ ନିଶ୍ଚିତ ଭାବରେ ଆମର ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିବା ଆଉ ଆସିବା ସ୍କୁଲକୁ। ନାଇଁ, ଆଉ ଗୋଟେ କଥା, ଯେହେତୁ କେବଳ ହଷ୍ଟେଲର କଥା ନାହିଁ, ତମେ ବିଦ୍ୟାଳୟରୁ ଯେତେବେଳେ ଘରକୁ ଯାଅ, ଯଦି ଛୁଟିରେ ବି ଯାଉଛ, ତମର ଘରର କିମ୍ବା ଆଖପାଖ ଲୋକଙ୍କୁ ମଧ୍ୟ କହିବ କରେଣ୍ଟର ଅପବ୍ୟବହାର, ଯାହାକି ଆମର ଯେତେବେଳେ ଦରକାର ନାହିଁ ସେତେବେଳେ ୟୁଜ୍ କରିବେ ନାହିଁ। माननीय प्रधान शिक्षक महोदय सुनील सर उमा सर और मोर छात्र छात्री मैंने समस्त को सभा को स्वागत। आज हूँ एनर्जी कंजर्वेशन डे। माने एनर्जी माने शक्ति, शक्ति माने ऊर्जा, ऊर्जा को आम केमिति संरक्षण कर से विषय में आज अवगत कराऊँच तुम मानक कि आम गाँ बुला जाते गाँ लोक मान। तो शक्ति हूँ दुई प्रकार, गोटे कौन हम नवीकरण हो पार माने आउ थे व्यवहार करा जाय पारिबो, आउ गोटे जोटा कि नवीकरण योग्य नुहे अयोग्य, जमी कोयला पेट्रोल से गुड़ाक सरिले आ मिलब ना। आउ जोटा अनलिमिटेड अच्छे आम धर सौर शक्ति है कि जल विद्युत शक्ति, जल विद्युत होची जल शक्ति, तो सौर शक्ति अनलिमिटेड आजिकल सब सौर शक्ति द्वारा चलुची, जोटा कि आम कहूँ सोलार सिस्टम। सोलार एनर्जी जोटा सेटा खराब होची ऑटोमेटिक, ता सरिबार नाही, सेटा हला असीमित। तो आमे सीमित जोटा अछि सेटा को एबे ठारो जदि आमे यूज व्यवहार कम करिबा, जते बेले दरकार थिबो सेते बेले व्यवहार करिबा, जते बेले दरकार नाही सेते बेले जदि बंद न करिबा, भविष्य रे ता अभाव है। से जदि रखुछु पैसा जते इनकम करूछंती आमे हो कि घरे बापा मां रखुछंती कि नाही, काहे कि रखुछंती आगो को काम रे आसीबो। जदि आमे एबे ठारो जदि आमे कंट्रोल करिबा ना यूज करिबा बेले आगो को बहुत टंका देबा पड़िबो। एबे धरना पवन पवन आम पई फ्री अछि कि नाही, एबे आमे निश्वास प्रश्वास नौसु से फ्री अछि, किंतु मेडिकल जेबु जते बेले जणा को ऑक्सीजन दरकार सेटा पैसा देकी किना होछि, हजार हजार टंका देकी किना होछि। केमिति रोकी परिबा ताको
ଏବେ ଯେତେବେଳେ ଆମେ ଦରକାର ଆବଶ୍ୟକ ପଡ଼ୁନାହିଁ ଲାଇଟ୍ ଅନ୍ କରିବା, ଫ୍ୟାନ୍ ଅଫ୍ କରିକି ଯିବା, ତାପରେ ଯେତେବେଳେ ଆମକୁ ଦରକାର ସେତେବେଳେ ଖାଲି ଲଗାଇବା, ପାଣିର ବ୍ୟବହାର କମ କରିବା, ଯେତେ ଦରକାର ସେତେ କରିବା, କାହିଁକି ନା ମୋଟର ଚାଲୁଛି, ପାଣି ମୋଟର ଚାଲିଲେ ବିଦ୍ୟୁତ ଖର୍ଚ୍ଚ ବଢୁଛି। ତାପରେ ଆମେ ଘରେ ଘରେ ଏଲଇଡି ବଲ୍ବ ବ୍ୟବହାର କରିବା। ଏଲଇଡି ବଲ୍ବ ମାନେ ଜାଣୁଛ ଯୋଉ ହ୍ୱାଇଟ୍ କଲର ଆସୁଛି, ଆଗରେ କଣ ହଉଥିଲା ୟେଲୋ କଲର ଆସୁଥିଲା, ওটা 100 ওয়াଟ୍। তো এলইডি বল্ব ব্যবহার କରିକି ଆମେ କମ ବିଦ୍ୟୁତ ଖର୍ଚ୍ଚ କରିବା। ଠିକ ଅଛି। ବହୁତ ସୁନ୍ଦର ଲଲିତା କହି ଜାଣିନାହାନ୍ତି କହୁଥିଲେ ବଢିଆ କହୁଛନ୍ତି। एक्चुअली ପିଲାଙ୍କୁ ଯୋଉଟା ବୁଝିବ ସେ ଉଦାହରଣ ଦେଲେ ତ ଆହୁରି ବଢିଆ। ମୁଁ ବି ଆମ ପିଲାମାନଙ୍କୁ କିଛି ଆଜିର ଏଇ ଦିବସରେ ଜଣେଇ ଦେବାକୁ ଚାହୁଁଛି, ଯେହେତୁ ଆମେ ଆମର ସମୟ ଆଜି କାଢିଛେ ଟିକେ ଜାଣିବା, କାହିଁକି ମାନେ ତମେ ଜାଣିଲେ ତମେ ଭବିଷ୍ୟତରେ ନିଜ ନେକ୍ସଟ ଜେନେରେସନକୁ ଶିଖେଇବ, ତମେ ଜାଣିଲେ ତମେ କରିବ। ଯେମିତି ଲଲିତ ସାର୍ କହିଲେ ବାପା ମା ଯେତେବେଳେ ପଇସା ଆଣୁଛନ୍ତି ସବୁ ତାଙ୍କେ ତମ ପାଇଁ ଖର୍ଚ୍ଚ କରୁଛନ୍ତି, ନିଜ ପାଇଁ ଶାଢ଼ୀ କିଣିବା କିମ୍ବା ଡ୍ରେସ୍ କିଣିବା ନ କିଣିକି ରଖୁଛନ୍ତି କ'ଣ ପାଇଁ? ଭବିଷ୍ୟତରେ ମୋ ପିଲା ଯଦି କେଉଁ ସ୍କୁଲରେ ପାଇଲା ତାକୁ ଜଏନ୍ କରିବା ଅଛି, ପଇସା ଦରକାର ଅଛି, କଲେଜରେ ପାଇଲା ତାକୁ ସାଇକେଲ ଦରକାର, ଟ୍ୟୁସନ୍ ଫି ଦେବାର ଅଛି, ସେଇଟା ପାଇଁ କ'ଣ କରୁଛନ୍ତି? ସଞ୍ଚୟ କରୁଛନ୍ତି। ଠିକ୍ ସେମିତି କରେଣ୍ଟକୁ କେମିତି ଆମେ ସଞ୍ଚୟ କରିବା, କାହିଁକି କରିବା, ସେଇ ବିଷୟ ତତ୍ତ୍ୱ ଜାଣିବା ପାଇଁ ଆଜି ଏଇ ଦିବସ ପାଳନ କରୁଛି। ଠିକ୍ ଅଛି। କାହିଁକି ସେଭ୍ କରିବା ମୁଁ କହିବି। ଫାଷ୍ଟ ଆମେ ଜାଣିବା କରେଣ୍ଟ କୋଉଠୁ ଆସୁଛି, କୋଉଠୁ ଆସୁଛି ତମେ ଯଦି ଜାଣିଛ କହିପାରିବ କରେଣ୍ଟ କୋଉଠୁ ଆସୁଛି। ଆମେ ଜାଣିଛେ କରେଣ୍ଟ ଅଫିସରୁ ଆମ ଘରକୁ କରେଣ୍ଟ ପଠେଇ ଦେଉଛନ୍ତି, ଆମେ ଆସୁଛି, ଆମେ ଫ୍ୟାନ୍ ୟୁଜ୍ କରୁଛେ, ଟିଭି ୟୁଜ୍ କରୁଛେ, ବ୍ୟବହାର କରୁଛେ। ହେଲେ କରେଣ୍ଟ ଅଫିସ କୋଉଠୁ ଆଣୁଛି? ସେ କ'ଣ ତିଆରି କରୁଛି? କରେଣ୍ଟ କିଛି ସାର୍ କହିଲା ଭଳିଆ ସୀମିତ ଅସୀମିତ ଅଛି। ଯେମିତିକି ସୀମିତ କ'ଣ, କୋଇଲା ପୋଡ଼େଇକି କୋଇଲାରୁ ତାପ ବାହାର କରିକି ସେଇଠୁ କରେଣ୍ଟ ବାହାର କରୁଛନ୍ତି। ପୁରା ପୃଥିବୀରେ ସବୁଠୁ ବେଶୀ କୋଇଲାରୁ ହିଁ କରେଣ୍ଟ ବାହାରେ। ଘରେ ଯୋଉ କୋଇଲା ବ୍ୟବହାର କରୁଛ ସେଇଟା ନାହିଁ, ଯୋଉ ଟ୍ରେନ୍ ଲାଇନ୍ ଦେଖିଥିବ ପଥର କୋଇଲା, ସେଇଟା ପୋଡ଼େଇକି କରେଣ୍ଟ ତିଆରି କରୁଛନ୍ତି। ହେଲେ ଧୀରେ ଧୀରେ କ'ଣ ହଉଛି, କୋଇଲାଟା ସରି ସରି ଆସୁଛି, ସୋଲାର ଲଗାଉଛି, ସୋଲାର ସେଲ୍ ସେଇଟା, ଆଉ ପାଣିରୁ କରେଣ୍ଟ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆମର ଯୋଉ ଢେଉ ଆସୁଛି ସେଇଠୁ, ଆଉ ଆଜିକାଲି ନ୍ୟୁକ୍ଲିୟର ବୋଲି ଆସୁଛି, ନ୍ୟୁକ୍ଲିୟର ଏନର୍ଜି, ସେଇଟା ଯଦି ଉଦ୍ଭାବନ ହେଇଗଲା ସେଇଟା ବି ବହୁତ ଭଲ। ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କ ଆଡୁ ପ୍ରୟାସ କରୁଛି, ଆମେ ଆମ ଆଡୁ ଚେଷ୍ଟା କରିବା ଶକ୍ତିକୁ ବଞ୍ଚେଇବା, କାହିଁକି ଆମର ଭବିଷ୍ୟତର ପିଲାମାନଙ୍କ ପାଇଁ। ବୁଝିଲ? ଆଜି ତମ ବାପା ତମ ପାଇଁ ଟଙ୍କା ଟଙ୍କାରେ ରଖିଥିଲେ, 10 ବର୍ଷ ପରେ ତମ ପାଇଁ କାମ ଦେବ। ସେମିତି ଆମେ ଯଦି ସେଭ୍ ନ କରିବା କିଛି ଦିନରେ ଆମ ପାଖରେ ସବୁ ସରିଯିବ ଶକ୍ତି। ବୁଝିପାରୁଛ? ତେଣୁ ଶକ୍ତି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜି ଆମେ ସେଇ ଦିବସ ପାଳନ କରୁଛୁ, ସମସ୍ତେ ଜାଣିବା ଶକ୍ତି ବଞ୍ଚେଇବାକୁ ଆମେ ଚେଷ୍ଟା କରିବା।